ପ୍ରତିଟି ଝିଅଙ୍କର ପ୍ରଥମ ପସନ୍ଦ। ବିବାହ ବେଦି ହେଉ ବା ପର୍ବର କଥା, ନିଜକୁ ସୁନ୍ଦର କରି ସଜେଇବା ବେଳେ ଝିଅମାନେ ଆଦୌ ଭୁଲନ୍ତିନି ମେହେନ୍ଦିର କଥା। ହାତରେ ଥରେ ମେହେନ୍ଦି ଲାଗିଗଲେ ତାହା ହାତକୁ ଯେତିକି ଆକର୍ଷଣୀୟ କରେ ତାର ବାସ୍ନା ସେତିକି ମନଲୋଭେ। ତେବେ ଆପଣ ଜାଣିଥିବେ ଅନେକ ଝିଅ ହାତରେ ମେହେନ୍ଦିରେ ଲୁଚେଇ ଲେଖିଥାନ୍ତି ନିଜ ପ୍ରିୟ ଲୋକଙ୍କ ନାଁ। ଏଥର କିନ୍ତୁ କଥାଟା ଟିକେ ଅଡ଼ୁଆ, ହାତରେ ପ୍ରେମିକ ବା ପ୍ରିୟ ଲୋକଙ୍କ ନାଁ ବଦଳରେ ଲେଖା ହୋଇଛି ପରୀକ୍ଷାର ଉତ୍ତର, ମାନେ କପି କରିବାର ଅନୋଖା ତରିକା। ମିରଟର ଚୌଧୁରୀ ଚରଣ ସିଂ ୟୁନିଭର୍ସିଟିରେ ପରୀକ୍ଷା ବେଳେ ପିଲାଙ୍କ କପି କରିବାର ତରିକା ତାଜୁବ କରିଥିଲା ଏକ୍ଜାମିନରଙ୍କୁ। ଦୁଇ ହାତରେ ମେହେନ୍ଦି ଭର୍ତ୍ତି, ଖାଲି ଥିବା ଛୋଟ ଜାଗାରେ ଲେଖା ହୋଇଛି କପି। ଏକ୍ଜାମିନରଙ୍କ ତୀକ୍ଷ୍ଣ ନଜରରୁ କିନ୍ତୁ ଲୁଚି ପାରିନଥିଲା ଏହି ମନ୍ଦବୃତ୍ତି। ସେହିଭଳି ପରୀକ୍ଷା ହେଲେ ଏତେ ମାତ୍ରାରେ ପିଲା କପି କରୁଥିଲେ ଯେ ଏକ୍ଜାମିନର କାହାକୁ ଧରିବେ ଜାଣିପାରୁନଥିଲେ। କିଏ ହାତକୁ ବହି କରିଦେଇଥିଲା ତ ଆଉ କିଏ ଛୋଟ ପର୍ଚ୍ଛିରେ ଜୋତା ଭର୍ତ୍ତି କରିଦେଇଥିଲା। ଧୀରେ ଧୀରେ ପାଠକୁ ନେଇ ପିଲାଙ୍କ ଭିତରେ ଆଗ୍ରହ କମିବା ଓ ସହଜ ଉପାୟରେ ପିଲା ପରୀକ୍ଷା ପାସ୍ କରିବା ପାଇଁ ମୁଣ୍ଡ ଲଗାଉଥିବା କଥା ବୁଦ୍ଧିଜୀବୀଙ୍କୁ ଦୁଃଖିତ କରିଛି। ଏଭଳି ହେଲେ ସମାଜରେ ଗୁଣାତ୍ମକ ଶିକ୍ଷାର୍ଥୀଙ୍କ ସଂଖ୍ୟା କମିବା ସହ ଦେଶର ପ୍ରକୃତ ବିକାଶ କିଭଳି ହେବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟିଭି।